ନମସ୍କାର, welcome to my channel. ମୋ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ବହୁତ ହି ଅଥେଣ୍ଟିକ୍ ରେସିପି ବନେଇବା, ଯାହାର ନାମ ହେଉଛି କାନିକା। ଏହି କାନିକା ଜଗତର ନାଥ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ତେବେ ଏହି କାନିକା ସାଧାରଣତଃ ଗୋଟିଏ ପ୍ରକାର ମିଠା ଭାତ ହୋଇଥାଏ, ଯାହା ଜଗନ୍ନାଥଙ୍କୁ ବହୁତ ପସନ୍ଦ। କିନ୍ତୁ ଯେତେବେଳେ ଏହି କାନିକା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଯାଏ, ତାହା ଆମକୁ ମଧ୍ୟ ବହୁତ ପସନ୍ଦ ହେଇଯାଇଥାଏ। ତ ଦେଖନ୍ତୁ, ଏହି କାନିକା ବନେଇବା ପାଇଁ ମୁଁ ଚାଉଳକୁ କିଛି ସମୟ ବତୁରେଇକି ଏହାକୁ ଶୁଖେଇବା ପାଇଁ ଏହିପରି ଛାଡ଼ି ଦେଇଛି। ପାଖାପାଖି 10 ମିନିଟ୍ ପାଇଁ ମୁଁ ବତୁରେଇଥିଲି ଚାଉଳକୁ। ତ ଏବେ ସେଇ ଚାଉଳ ଶୁଖିଗଲା ପରେ ସେଥିରେ ଆମେ 1 ଚାମଚ ଗୁଆ ଘିଅ ନେଇଯିବା, ଆଉ ହାତରେ ଆମେ ଚାଉଳ ଆଉ ଘିଅକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଉଳ ଆମର ଭଲସେ ମିଶିଗଲାଣି। କଡ଼େଇ ମୁଁ ଆଗରୁ ବସାଇ ଦେଇଥିଲି, ଏହା ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ, ଏଥିରେ ଆମେ 1 ଚାମଚ ଗୁଆ ଘିଅ ନେଇଯିବା। ଏବେ ଏଥିରେ 2ଟି ତେଜପତ୍ର ପକାଇ ନେବା, 3ଟି ଲବଙ୍ଗ, 2ଟି ଡାଲଚିନି, 2ଟି ଗୁଜୁରାତି, 1 ଜାବିତ୍ରୀ ଫୁଲ, ଗୋଲମରିଚ 5ଟି, ଆଉ ଏବେ ଏଥିରେ ଗୋଟିଏ ଚକ୍ର ଫୁଲ ଆଡ଼୍ କରି ନେବା। ଏବେ ସବୁକୁ ଆମେ କିଛି ସମୟ ପାଇଁ ଫ୍ରାଏ କରି ନେବା। ଏହା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ ଅଳ୍ପ କାଜୁ ବାଦାମ ଆଡ଼୍ କରି ନେବା। କାଜୁ ବାଦାମକୁ ଦରଦର ଭାଜିଲା ପରେ ହିଁ ସେଥିରେ କିସମିସକୁ ଆମେ ଆଡ଼୍ କରି ନେବା। ଯେହେତୁ କିସମିସ ଜଲ୍ଦି ହେଇଯାଇଥାଏ, ତେଣୁ ଆମେ କିସମିସକୁ କାଜୁ ବାଦାମ ଅଳ୍ପ ଭାଜିଲା ପରେ ହିଁ ପକାଇବା। ଏସବୁ ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଚାଉଳକୁ ଆଡ଼୍ କରି ନେବା। ଏବେ କିଛି ସମୟ ଏହା ଫ୍ରାଏ ହେଇଗଲା ପରେ ଆମେ ଏଥିରେ 2 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେବା, ଆଉ 2 ଚାମଚ ଡାଲଚିନି ଗୁଣ୍ଡ ଏଥିରେ ଆଡ଼୍ କରି ନେବା। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଏବେ ଏଥିରେ ଆମେ ଲୁଣ ଆଡ଼୍ କରି ନେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ହାଫ୍ ସ୍ପୁନ୍ ବ୍ୟବହାର କରିଛି। ଏସବୁକୁ ଭଲ ଭାବରେ ମିକ୍ସ କରି ନେବା, ଆଉ କିଛି ସମୟ ପାଇଁ ଏହାକୁ ଫ୍ରାଏ କରି ନେବା। ଦେଖନ୍ତୁ, ଚାଉଳ ଏବେ ଆମର ଫ୍ରାଏ ହେଇଗଲାଣି। ତ ମୁଁ ଯେଉଁ ବାଉଲରେ ଚାଉଳ ନେଇଥିଲି, ସେଇ ସମାନ ବାଉଲରେ ଚାଉଳର ଡବଲ ପାଣି ଦେଇଦେବା, ମାନେ 2 ବାଉଲ ପାଣି ନେଇଯାଇଛି। ତ ଏବେ ଆମେ ଏହାକୁ କଭର କରିକି 5 ମିନିଟ୍ ଛାଡ଼ିଦେବା। ଆପଣ ଚାହିଁଲେ ଏହି କାନିକାକୁ ପ୍ରେସର କୁକରରେ ମଧ୍ୟ ସମାନ ପ୍ରକ୍ରିୟାରେ କରିପାରନ୍ତି। ଦେଖନ୍ତୁ, ଆମର ପାଣି ଏବେ ଫୁଟିବାକୁ ଲାଗିଲାଣି। ତ ଏଥିରେ ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରନ୍ତି। ମିଠା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ଲିଡ଼କୁ କଭର କରିକି ଆମେ ଛାଡ଼ିଦେବା। ଏହି କାନିକା ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ସହଜରେ ମଧ୍ୟ ବନେଇ ହେଇଯାଏ। ତ ଦେଖନ୍ତୁ, ଏବେ ଆମର କାନିକା ହେଇଗଲାଣି। ତ ଏଥିରେ ଆମେ ଅଳ୍ପ ଡାଲଚିନି ଗୁଣ୍ଡ ଆଡ଼୍ କରିନେବା ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସାଧାରଣତଃ ପର୍ବପର୍ବାଣିରେ ମଧ୍ୟ ଆମେ ଏହି କାନିକା ଘରେ ବନେଇଥାଉ। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋର ଭିଡ଼ିଓରେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଉ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ମୋର ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।